25 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ନିଜ ଜନ୍ମମାଟିକୁ ଫେରିଛନ୍ତି ବିର୍ଜୁ କୁଲୁ। ପାକିସ୍ତାନର ଲାହୋର ଜେଲରେ 25 ବର୍ଷ କାଟିବା ପରେ ଆଜି ସୁନ୍ଦରଗଡ଼କୁ ଫେରିଛନ୍ତି। ବିର୍ଜୁ ଫେରିବା ପରେ କଟକ ଗାଁରେ ଖୁସିର ପରିବେଶ ଦେଖିବାକୁ ମିଳିଛି। କୁଟ୍ରାରେ ବିର୍ଜୁଙ୍କୁ ସ୍ୱାଗତ କରାଯିବା ପରେ ବ୍ଲକ ଅଫିସକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କୁଟ୍ରାରୁ ବିର୍ଜୁଙ୍କୁ କଟକ ନିଆଯାଇଥିଲା। କୁଟ୍ରାରେ ବିର୍ଜୁ ପହଞ୍ଚିବା ପରେ ଏକ ଭାବବିହଳ ପରିବେଶ ଦେଖାଦେଇଛି। ଆଦିବାସୀ ପରମ୍ପରା ଅନୁଯାୟୀ ବିର୍ଜୁଙ୍କୁ ସମ୍ବର୍ଦ୍ଧନା କରିଥିଲେ ସ୍ଥାନୀୟ ବାସିନ୍ଦା। ବ୍ଲକ କାର୍ଯ୍ୟାଳୟରେ ବିର୍ଜୁଙ୍କୁ ସମ୍ବର୍ଦ୍ଧନା ବେଳେ ହଠାତ୍ ପହଞ୍ଚିଥିଲେ ତାଙ୍କ ସାନ ଭଉଣୀ। 25 ବର୍ଷ ପରେ ଭାଇକୁ ଭେଟିଥିଲେ ଭଉଣୀ। ମଞ୍ଚ ଉପରେ ବସିଥିବା ଭାଇର ବାହୁକୁ ଭିଡ଼ି ଧରି ଆଖିର ସବୁ ତକ ଲୁହକୁ ଅଜାଡ଼ି ଦେଇଥିଲା ଭଉଣୀ। ଜେଲ୍ର ଅନ୍ଧାର କୋଠରୀ ଭିତରେ 25 ବର୍ଷ କାଟିସାରିବା ପରେ ବି ରକ୍ତର ଆବେଗକୁ କିନ୍ତୁ ଏଡ଼ାଇ ପାରିନଥିଲେ ବିର୍ଜୁ। ମାନସିକ ସ୍ଥିତି ଠିକ୍ ନଥିଲେ ବି ସାନ ଭଉଣୀର ପିଠିକୁ ଥାପୁଡ଼ି ଦେଇ ଆଶ୍ୱାସନା ଦେଇଥିଲେ ବିର୍ଜୁ କୁଲୁ। ଖୁସି ଲାଗୁଛି, ଏବେ ବହୁତ ଖୁସିରେ ଅଛୁ। ତାଙ୍କର ତ ଘର ଦ୍ୱାର ନାହିଁ, ସରକାର ଯଦି ଘର ଦେବେ ସେଥିରେ ରହିବେ, ଭାଇମାନଙ୍କ ଘରେ ତ ସେ ରହିପାରିବେନି। ଆଉ ଏବେ ଘରେ ଘର ଦେବେ ଯଦି ସେ ଘରେ ରହିବେ, ଆଉ ଆଉ ଆମେ ସମସ୍ତେ ତାକୁ ଦେଖାଦେଖି କରିବା। ସେପଟେ ବିର୍ଜୁଙ୍କ ମାନସିକ ସ୍ଥିତି ଭଲ ନଥିବାରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଡିଓ। ଏହାସହ ତାଙ୍କ ରହଣୀ ପାଇଁ ବ୍ୟବସ୍ଥା କରାଯିବା ସହ ତାଙ୍କୁ ରାସନ କାର୍ଡ, ଆଧାର କାର୍ଡ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ଏହାସହ ବିଡିଓଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଚେୟାରମ୍ୟାନ। ତେବେ ପ୍ରଥମେ ବିର୍ଜୁଙ୍କ ପାଇଁ ନିଜ ଭାଇ ଘରେ ରହିବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି। ଆଜି ଆମେ ଟୋଟାଲ କୁତ୍ରା ଅଞ୍ଚଳ ସବୁ ସମସ୍ତେ ବହୁତ ଖୁସି ଆମ ଭାଇକୁ ସାଙ୍ଗରେ ପାଇକି, କିନ୍ତୁ ଏବେ ନେକ୍ସଟ ଅନୱାର୍ଡସ ଆଜିଠୁ କିଛିଟା ଚ୍ୟାଲେଞ୍ଜ ଆମ ସାଙ୍ଗରେ ଅଛି, ଯେଉଁଟା ଆମେ ଆଡମିନିଷ୍ଟ୍ରେସନ ସାଙ୍ଗରେ ଅଲରେଡି କଥା ହେଇଛୁ। କେମିତି ତାଙ୍କୁ ସୋସିଆଲ ସିକ୍ୟୁରିଟି ଦିଆହେବ, କେମିତି ମେଡିକାଲ ଫେସିଲିଟି ଦିଆହେବ, ଆଉ ଅଦର ଥିଙ୍ଗ ଯେତେ ବି ଭୋଟର ଇଏ କାର୍ଡ଼ରେ ନାଁ ହେବ, ଆଉ ଯେତେ ବି ଯାହା ଯାହା ଦରକାର ଅଛି ଆମେ କରିବୁ, ତାଙ୍କୁ କେମିତି ଭଲକି ଆମେ ରଖିବୁ ସେଇ ବିଷୟରେ ଆଜି ଆମେ ଅଲରେଡି କଥା ହେଇସାରିଛୁ। 25 ବର୍ଷ ତଳେ ବାଟ ବୁଲି ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ ବିର୍ଜୁ। ପାକିସ୍ତାନ ପୋଲିସ ତାଙ୍କୁ ଧରିନେବା ପରେ ଆରମ୍ଭ ହୋଇଥିଲା ତାଙ୍କର ଜୀବନ ସଂଘର୍ଷ। ଲାହୋର ଜେଲରୁ ମୁକ୍ତି ପାଇବା ପରେ ପ୍ରଥମେ ଅମୃତସରକୁ ଅଣାଯାଇଥିଲା। ଏହାପରେ ସୁନ୍ଦରଗଡ଼ ପ୍ରଶାସନର ସହାୟତାରେ ତାଙ୍କୁ ଜନ୍ମମାଟିକୁ ଫେରାଇ ଅଣାଯାଇଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।